ସନ୍ଧ୍ୟା ସମୟ ସମସ୍ତେ ରୋଷେଇ କରିବାରେ ବ୍ୟସ୍ତ, କିଏ ପନିପରିବା କାଟୁଛି, ଆଉ କିଏ ତ ରୋଷେଇ କରିସାରିଲାଣି, ଆଉ କିଏ କରିନାହାନ୍ତି, ଆଉ ଖିଆପିଆ କେତେ ଜଣ କରିସାରିଲେ, ଆଉ କେତେ ଜଣ କରି ମଧ୍ୟ ନାହାନ୍ତି। ସେହି ସମୟରେ କ'ଣ ହେଇଛି ନା, ଆମ ଭଞ୍ଜନଗର ବା ହଠାତ୍ ଦଳେ ହାତୀ ପଶିଲେ, ଦେଖୁନାହାନ୍ତି, ଫେଁ ଫେଁ ଫେଁ, ଯୁଆଡ଼େ ଦେଖିବ ଖାଲି ଫେଁ ଫେଁ ସାଉଣ୍ଡ ହେଇକି ପୁରା ପୁରା ଯେଉଁ ପ୍ରକାର ସେମାନେ ଆସୁଛନ୍ତି, 22 ପଟ ହାତୀ ବା ପୁରା ଗହଳି ହେଇକି ପଳେଇ ଆସୁଛନ୍ତି, ଗାଁ ଭିତରେ ପଶିଗଲେ। ଆଉ ସମସ୍ତେ ଦୌଡ଼ି ଦୌଡ଼ି ଯାଉଛନ୍ତି, ହାତୀ ମହାପୁରୁ ଯାଅ ଯାଅ ଯାଅ, ହାତୀ ମହାପୁରୁ ପଳା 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 ପଳା, ଯେଉଁ ପାଟିତୁଣ୍ଡ କୁହନ ଭାଇ, ପୁରା ପାଟିତୁଣ୍ଡ କରୁଛନ୍ତି। ଆଉ ଟକାରୁ ବୁଢ଼ା ପଛିଆ ସବୁ ଲାଗି ପଡ଼ୁଛନ୍ତି ଗଡ଼ିଆ ପାଇଁ ଗଡ଼ିଆ ପାଇଁ, ସେମାନଙ୍କ ପେଟକୁ ସେମାନେ ନାତ ମାରି ଦେଉଛନ୍ତି, ବୁଝିଲେ ନାହିଁ, ହାତୀ ମହାପୁରୁ ଆସିଛି ସେ ଯିବ। ହେଲେ ଦୌଡ଼ି ଦୌଡ଼ି ସବୁ ତାଙ୍କୁ ଘଡ଼ୁଛନ୍ତି, ଆଉ ସେ ଶେଷରେ କ'ଣ କରିବ, ଗଲେ ଆଉ ସେମାନେ ତ ଗଲେ ଗଲେ ସଳା ଭୂତ ବି ବାହାରି ପଡ଼ିଲା ଶେଷରେ, ଦେଖୁନାହାନ୍ତି। ଆଉ ଯିଏ ଆଉ ଆରେ ହାତୀ ବାହାପୁରକୁ ଘଡ଼ି ଦେଉଛୁ, ଆଉ ତାହେଲେ ମୋ ସହିତ ବି କିଛି